ଏଇଟାକୁ ମୁଁ ଖାଲି ଗୋଟେ ପଦରେ କହିବି, ଯେଉଁଟା ଗୁଜବ ସବୁବେଳେ ଗୁଜବ, ଅପପ୍ରଚାର ସବୁବେଳେ ଅପପ୍ରଚାର। ଯେଉଁଦିନ ନୋମିନେସନ୍ ହୋଇଯିବ ସବୁ ସରିଯିବ, ସେଇଦିନ ସମସ୍ତେ ଜାଣିବେ ଏବଂ କିଏ ଠିକ୍ କହୁଥିଲା କିଏ ଭୁଲ କହୁଥିଲା। ଏ ଭିତରେ ବି ଆମର ଅନେକ ନୀଳବର୍ଣ୍ଣ ଶୃଗାଳ ବି ଅଛନ୍ତି ନା। ଦିଗପାଣ୍ଡେ, ରାଜନୀତିରେ ବର୍ତ୍ତମାନ ପ୍ରଚାର ମଇଦାନ ସରଗରମ। ବିଜେଡି ପକ୍ଷରୁ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରକୁ ଟିକେଟ୍ ଦେଇଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ସିଦ୍ଧାନ୍ତ ମହାପାତ୍ର, ଅଲିଉଡ୍ ସୁପରଷ୍ଟାର ତଥା ବ୍ରହ୍ମପୁର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରକୁ ଟକ୍କର ଦେବା ପାଇଁ ଟିକେଟ୍ ଦିଆଯାଇଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଦିଗପଣ୍ଡର ବିଭିନ୍ନ ଅଞ୍ଚଳ ଯାତ୍ରାକାରୀ ଲୋକଙ୍କ ସହିତ ମିଶୁଛନ୍ତି। ସିଦ୍ଧାନ୍ତ ମହାପାତ୍ର ଆପଣ ଦେଖୁଥିବେ, କ୍ୟାମେରା ପର୍ସନ୍କୁ କହିବି ଚିତ୍ର ଦେଖେଇବେ, ଯେମିତି ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଦିଗପହଣ୍ଡି ବ୍ଲକ ଗୋପନପୁର ପଞ୍ଚାୟତର ବିଭିନ୍ନ ଗାଁ ଗାଁକୁ ବୁଲୁଛନ୍ତି ଏବଂ ଲୋକଙ୍କ ସହିତ ମିଶିବା ସହିତ ବିଭିନ୍ନ ଯେଉଁ କର୍ମକର୍ତ୍ତା ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣ ଲୋକଙ୍କ ସହିତ ମିଶୁଛନ୍ତି, କର୍ମକର୍ତ୍ତାଙ୍କ ସହିତ ମିଶୁଛନ୍ତି, ଆଗାମୀ ମାନେ ନିର୍ବାଚନ ପାଇଁ କେମିତି କ'ଣ ପ୍ରସ୍ତୁତି ରହିଛି? ନିର୍ବାଚନ ତ ହେବ, କିନ୍ତୁ ମୁଖ୍ୟତଃ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା, ସାଂଗଠନିକ ପ୍ରକ୍ରିୟା, ସେଥିରେ ମୁଖ୍ୟତଃ ଆମର ହେଉଛନ୍ତି ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା। ଆପଣ ଏଇ କିଛି ଦିନ ତଳେ ଦେଖିଥିବେ, ଗୋଟେ ଚାଲିଥିଲା ଅପପ୍ରଚାର ଗୁଜବ ଚାଲିଥିଲା ଯେ ଗୋଟେ ଆଲାଏନ୍ସ ହୋଇଯିବ କହିକି ଇଏରେ, କିନ୍ତୁ ଆମର ଏଇ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଭାବନ୍ତୁ, ଏମାନଙ୍କର ଯେଉଁ ଡେଡିକେସନ୍ ରହିଛି, ଶୀର୍ଷ ନେତୃତ୍ୱ ବି ତାଙ୍କର ନିଷ୍ପତ୍ତିକୁ ବଦଳେଇଥିଲେ। ଇଏ ହେଉଛି ଆମର ଏଇ କାର୍ଯ୍ୟକର୍ତ୍ତାଙ୍କର ଶକ୍ତି। ଏ ବାବା ହେଉଛନ୍ତି ଆମର ଏଠି 30-35 ବର୍ଷର ଯିଏ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇକି ରହିଛନ୍ତି। ମୁଁ ଭାବୁଛି ସେମାନଙ୍କଠୁ ଆପଣ ଶୁଣନ୍ତୁ, ସେମାନେ ହିଁ କହିବେ, ଆଉ ବହୁତ ଇନ୍ସପାୟରିଂ କାହାଣୀ ସବୁ ଆସିବ ଆପଣମାନଙ୍କୁ। ଅପପ୍ରଚାର ହେଉଛି ଯେ ଆପଣଙ୍କୁ ସାନଘମଣ୍ଡିକୁ ଟିକେଟ୍ ଦିଆଯିବ, ପୁଣି ଦିଗପଣ୍ଡରେ ନୂତନ ନେତା ଆସିବେ, ଇଏ ସବୁ ଗୁଜବ ନା? ଏଇଟାକୁ ମୁଁ ଖାଲି ଗୋଟେ ପଦରେ କହିବି, ଯେଉଁଟା ଗୁଜବ ସବୁବେଳେ ଗୁଜବ, ଅପପ୍ରଚାର ସବୁବେଳେ ଅପପ୍ରଚାର। ଯେଉଁଦିନ ନୋମିନେସନ୍ ହୋଇଯିବ ସବୁ ସରିଯିବ, ସେଇଦିନ ସମସ୍ତେ ଜାଣିବେ ଏବଂ କିଏ ଠିକ୍ କହୁଥିଲା କିଏ ଭୁଲ କହୁଥିଲା। ଏ ଭିତରେ ବି ଆମର ଅନେକ ନୀଳବର୍ଣ୍ଣ ଶୃଗାଳ ବି ଅଛନ୍ତି ନା, ତେଣୁକରି ସେମାନେ ସେହିଦିନ ପଦାକୁ ଆସିଯିବେ। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତିନି, ବାସ୍ ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ଲୋକଙ୍କ ରିଆକ୍ସନ୍ କେମିତି ରହିଛି ବିଜେପି ଦେଖନ୍ତୁ, ଆପଣ କହିବେ। ବାବା ଆପଣଙ୍କୁ ନିଅନ୍ତୁ, ନିଶ୍ଚିତ କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି, ଆପଣଙ୍କ ଘରକୁ ଆସିଥିଲେ, ନିଜେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ ଏଇଠି। ଶୁଣନ୍ତୁ ଆଜ୍ଞା, ମୁଁ ଦୀର୍ଘ 30-35 ବର୍ଷ ହେଲା ଏଇଠି ଗୋଟେ ଗଡ଼ଭଳିଆ ଗୋଟେ ଲୋକ କେବଳ ଶାସନ କରୁଛନ୍ତି, କିନ୍ତୁ ଭୋଟର ସାପ ସେଣ୍ଟ ଅଛନ୍ତି। ହେଲେ ବର୍ତ୍ତମାନ ଯେଉଁ ପରିସ୍ଥିତି, ସେ ଜରିଆରେ ଟିକେ ମନ ଭିତରେ ପବ୍ଲିକ ଭାବ ଟିକେ ଭୟ କରୁଛନ୍ତି, କିନ୍ତୁ ସାପ ସେଣ୍ଟ ଭୋଟର କିଛି ଅସୁବିଧା ନାହିଁ, ବହୁତ ମଜବୁତ ଅଛି, ଆଉ ଭଲ ଏଇଠି ସିଚୁଏସନ୍ ତିଆରି ହେବ, କିଛି ତାଇ ଭିତରେ ଭାବି ଆର କିଛି କାରଣ ଆୟା ନାହିଁ। ଏଥର ଦିଗପଣ୍ଡରେ ଡବଲ ଇଞ୍ଜିନ୍, ସେଇଟା ଚାହୁଁଛୁ ଆମେ, ଦୀର୍ଘ ଦିନ ହେଲା ସଂଘର୍ଷ କରି ଆମେ ଅଛୁ, ଭୋଟର ସାପ ସେଣ୍ଟ ଅଛନ୍ତି। ସେଟା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯିଏ ରହିଛନ୍ତି ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଥାଆନ୍ତି, ଭାଇ ଆଜି ସିଦ୍ଧାନ୍ତ ମହାପାତ୍ର ଆପଣ ଆସିଥିଲେ ଅଞ୍ଚଳକୁ, କେତେ ଖୁସି ଅଛନ୍ତି? ଆଜି ମୁଁ ବହୁତ ଖୁସି, ଆମର ଅଞ୍ଚଳ ଦିଗପଣ୍ଡ ନିର୍ବାଚନ ମଣ୍ଡଳୀରେ ଆମ ସିଦ୍ଧାନ୍ତ ଭାଇକି ପାର୍ଥିତ୍ୱ କରିବାରୁ ତାଙ୍କୁ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏଥର ସିଦ୍ଧାନ୍ତ ଭାଇ ଯୋଗୁଁ ଆମ ଦିଗପଣ୍ଡ ନିର୍ବାଚନ ମଣ୍ଡଳୀ ବିଜୟୀ ହେବାର ସମ୍ଭାବନା ବହୁତ ଅଧିକ ଅଛି। ନାଇଁ, ଗୋଟେ ଗୁଜବ ପ୍ରଚାର ହେଉଛି ଯେ କାଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାନଖେମୁଣ୍ଡିଙ୍କୁ ବିଧାୟକ, ସେଇଟା ଆମର ଦଳୀୟ ନିଷ୍ପତ୍ତି କିଛି ବି କହିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଦଳୀୟ କଥାକୁ ଆମେ ଗୁଜବ ଆକା ଗୁଜବ, ଆମେ ଆମର ଦଳୀୟ କର୍ମ କିଛି କହିନାହାନ୍ତି ନା ଏ ବିଷୟରେ, ସେଇଟା କିଏ କ'ଣ କହିଥିବ ସେଥିରେ ଆମର କିଛି ଯାଏ ସେ ନାହିଁ, ଆମର ଯାହା ପାର୍ଟି ଆମକୁ ଯାହାକୁ ଟିକେଟ୍ ଦେଇଛନ୍ତି ଆମେ ତାକୁ ସମର୍ଥନ କରୁଛୁ। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ନିଜେ ଆସୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, କର୍ମକର୍ତ୍ତାମାନଙ୍କ ସହିତ ମିଶୁଛନ୍ତି, ଏବଂ ଗତ କିଛି ଦିନ ତଳେ ଗୋଟେ ପ୍ରଚାର ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭାଇରାଲ୍ ହେଉଥିଲା ଯେ କାଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାନଖେମୁଣ୍ଡି ପ୍ରାର୍ଥୀ ଭାବେ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ଏବଂ ଦିଗପଣ୍ଡରେ ଅନ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ, ଇଏ ସମ୍ପୂର୍ଣ୍ଣ ଗୁଜବ କହିବା ସହିତ ଯେଉଁ ରହିଛନ୍ତି ଲୋକମାନଙ୍କ ସହିତ ମିଶୁଛନ୍ତି, ମୁଁ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନ୍କୁ ଯେ ବର୍ତ୍ତମାନ ଦେଖୁଥିବେ ଲୋକଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କ ସହିତ କଥା ହେଉଛନ୍ତି, ଏବଂ ଆଗାମୀ ଦିନରେ କିଭଳି ଭାବରେ ଦିଗପହଣ୍ଡରେ ଡବଲ ଇଞ୍ଜିନ୍ ସରକାର ଆସିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି, ଏବଂ ଦୀର୍ଘ 25 ବର୍ଷର ସରକାର, ସ୍ଥାୟୀ ସରକାରକୁ କେମିତି ଟକ୍କର ଦିଆଯାଇପାରିବ ତାକୁ ନେଇ ଦଳ ପକ୍ଷରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ କିଛି ଦିନ ଭିତରେ ମଧ୍ୟ ନିର୍ବାଚନ ଆସିବା ପାଇଁ ଯାଉଛି, ତେବେ ଆଗାମୀ ଦିନରେ କାହା ପଲ୍ଲା ଭାରି ରହୁଛି, କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳୁଛି, ଏବଂ ଲୋକ କାହାକୁ ପସନ୍ଦ କରୁଛନ୍ତି ତାହା ସମ କହିବ। ଦିଗପଣ୍ଡରୁ ପପୁରଣା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।